ବାଲେଶ୍ୱର ବସ୍ତା ଏନ୍ଏଚ୍ 60ରେ ମର୍ମନ୍ତୁଦ ଦୁର୍ଘଟଣା। ଗୋରୁ ବୋଝେଇ ଟ୍ରକ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 3 ମୃତ, 30 ଫୁଟ ତଳକୁ ଖସିଲା ଟ୍ରକ୍, 35ରୁ ଅଧିକ ଗୋରୁଙ୍କ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳରେ ଲଜ୍ଜା, 8 ବର୍ଷର ଶିଶୁକୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କଲା ସମ୍ପର୍କୀୟ ମାମୁଁ। ଗୁରୁତର ଶିଶୁକୁ ଗାତରେ ଫିଙ୍ଗି ପଳାଉଥିବା ବେଳେ ଅଭିଯୁକ୍ତକୁ କାବୁ କରି ନିର୍ଧୁମ ଛେଚିଲେ ଲୋକେ, ଅନୁଗୁଳ ହସ୍ପିଟାଲରେ ପୀଡ଼ିତା। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ସରଗରମ ହେବ ବିଧାନସଭା। ଧାନ କିଣା ଅବ୍ୟବସ୍ଥା, ସୀମା ବିବାଦ, ଆଇନ ଶୃଙ୍ଖଳା ହେବ ମୁଖ୍ୟ ପ୍ରସଙ୍ଗ। ଆଜି କଲ୍ଲାପାଟ ଯିବ କେନ୍ଦ୍ରୀୟ ଟିମ୍। ଅଭୟାରଣ୍ୟରେ କେମିତି ମଲେ 6 ହାତୀ, ଅନୁଧ୍ୟାନ କରିବେ 4 ବିଶେଷଜ୍ଞ। ଅନ୍ୟ 2 ହାତୀଙ୍କ ଅବସ୍ଥା ଉପରେ ନଜର ରଖିବାକୁ ଲାଗିଲା ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରା। ସ୍ଥାନୀୟ ଅଞ୍ଚଳର ଗାଈ ଗୋରୁଙ୍କୁ ଚାଲିଛି ଭ୍ୟାକ୍ସିନେସନ। ଆଜି IPL ନିଲାମ, 61ଟି ସ୍ଥାନ ପାଇଁ 292 ଖେଳାଳି। ହରଭଜନ ଓ କେଦାର ଯାଦବଙ୍କ ସହ 8 ବିଦେଶୀ ଖେଳାଳିଙ୍କ ବେଷ୍ଟ ପ୍ରାଇସ୍ ରହିଛି 2 କୋଟି। ତାଲିକାରେ ଓଡ଼ିଶାର ସୁଧାଂଶୁ ସେନାପତି ଏବଂ ଗୋବିନ୍ଦ ପୋଦାର।